ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଗୋପୀନାଥପୁର ବଡ଼ମ୍ବାର ସିଂହନାଥ ପୀଠ। ସିଂହନାଥ ମନ୍ଦିର ତ୍ରେତୟା ଯୁଗର ତ୍ରିକୁଣ୍ଡ ଶୈବପୀଠ ଅଟେ। ଏହା କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ଗ୍ରାମରେ ମହାନଦୀର ଏକ ଟାପୁ ମଧ୍ୟରେ ଅବସ୍ଥିତ। କିମ୍ବଦନ୍ତୀ ଅଛି, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମୟରେ ଏହି ପଥ ଦେଇ ଅତିକ୍ରମ କଲାବେଳେ ମାତା ସୀତାଙ୍କୁ ଶୋଷ ହେବାରୁ ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଲକ୍ଷ୍ମଣ ଏକ କୁଣ୍ଡ ପ୍ରସ୍ତୁତ କରିଥିଲେ। ଏହି କୁଣ୍ଡ ସୀତାକୁଣ୍ଡ ନାମରେ ପରିଚିତ। ଏଠାରେ କିଛି ସମୟ ଅବସ୍ଥାନ ସମୟରେ ପ୍ରଭୁ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ରାମନାଥ, ମାତା ବୈଦେହୀ ସ୍ଥାପନା କରିଥିଲେ ବୈଦ୍ୟନାଥ ଏବଂ ଲକ୍ଷ୍ମଣ ସ୍ଥାପନା କରିଥିଲେ ପ୍ରଭୁ ସିଂହନାଥଙ୍କୁ। ପ୍ରଭୁ ଲକ୍ଷ୍ମଣ କୋଟି ସିଂହର ପରାକ୍ରମୀ ହୋଇଥିବାରୁ ତାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଲିଙ୍ଗକୁ ସିଂହନାଥ ନାମରେ ପୂଜା କରାଯାଇଅଛି। ଆଗରୁ ପୂଜା ନିମନ୍ତେ ଓ ଦର୍ଶନ ନିମନ୍ତେ ଭକ୍ତ ଓ ପୂଜକ ଡଙ୍ଗାର ସାହାଯ୍ୟ ନେଉଥିଲେ। ଏଠାରେ ସରକାରଙ୍କ ଉଦ୍ୟମ ଦ୍ୱାରା ଏକ ବ୍ରିଜ ନିର୍ମାଣ କରାଯାଇଛି, ଯାହା ବର୍ତ୍ତମାନ ଯାତାୟାତ କରିବା ପାଇଁ ସୁବିଧା ହୋଇଯାଇଛି। ଏହି ବ୍ରିଜ ଟି ବ୍ରିଜ ନାମରେ ପରିଚିତ। ଏହି ମନ୍ଦିର ଅଷ୍ଟମ ଶତାବ୍ଦୀରେ ରାଜା ଲଲାଟେନ୍ଦୁ କେଶରୀଙ୍କ ରାଜତ୍ୱ କାଳରେ ନିର୍ମାଣ କରାଯାଇଥିବା ଐତିହାସିକଙ୍କ ମତ ରହିଅଛି। ମନ୍ଦିର ପାଦଦେଶକୁ ଘେରି ରହିଛି ମହାନଦୀର ବିଶାଳ ନୀଳ ଜଳରାଶି ଓ ସବୁଜିମା ଭରା ଘଞ୍ଚ ଜଙ୍ଗଲ, ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ବାବା ସିଂହନାଥଙ୍କ ଭବ୍ୟ କାରୁକାର୍ଯ୍ୟପୂର୍ଣ୍ଣ ଦିବ୍ୟ ମନ୍ଦିର ଅତ୍ୟନ୍ତ ଆକର୍ଷଣୀୟ। ପର୍ବତର ଶିଖରକୁ ଯିବା ପାଇଁ ପାହାଚ ରହିଅଛି। ଆପଣ ସେହି ପାହାଚ ଦ୍ୱାରା ପର୍ବତ ଶିଖରକୁ ଗଲେ ସେଠାରେ ହନୁମାନଙ୍କର ଭବ୍ୟ ଦର୍ଶନ କରିପାରିବେ। ପାହାଡ଼ ଶିଖରରେ ସାଧୁସନ୍ଥମାନଙ୍କ ଧ୍ୟାନ ଓ ଉପାସନା ପାଇଁ ଅନେକ ଗୁମ୍ଫା ରହିଅଛି। ପାହାଡ଼ ଶିଖରରେ ଛିଡ଼ା ହୋଇ ମହାନଦୀ ପାଦଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଘଞ୍ଚ ଜଙ୍ଗଲକୁ ଦେଖିବା ବହୁତ ଆନନ୍ଦ ଦେଇଥାଏ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଥରେ ନିଶ୍ଚିନ୍ତ ଆସି ଏହି ପୀଠରେ ବାବା ସିଂହନାଥଙ୍କର ଦର୍ଶନ କରନ୍ତୁ ଏବଂ ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଆନନ୍ଦ ମିଳିବ।